ଖୋଲୁଛି ମୟୂରଭଞ୍ଜ ଜିଲ୍ଲା ପ୍ରଶାସନର ସତ ପଦାରେ ପଡୁଛି କୋଭିଡ ହସ୍ପିଟାଲ ସତ ଚାପିବା ପାଇଁ ହୋଇଥିବା ଷଡଯନ୍ତ୍ର ବାରିପଦା ବାଙ୍କସୋଳ କୋଭିଡ ହସ୍ପିଟାଲର ଦୃଶ୍ୟ କେମିତି ରହୁଥିଲେ ରୋଗୀ ସେ କଥା ସାମ୍ନାକୁ ଆସିଛି ତାପରେ ରାଜ୍ୟରେ ଆରମ୍ଭ ହୋଇଛି ଚର୍ଚ୍ଚା ଅର୍ଗସ କ୍ୟାମେରା ଆଗରେ କହିଛନ୍ତି କରୋନାରେ ମୃତକଙ୍କର ପୁଅ ହସ୍ପିଟାଲରେ ଥିବା ସମୟରେ ତାଙ୍କ ବାପା ତାଙ୍କୁ ଫୋନ୍ କରି କହିଥିଲେ ଯେ ହସ୍ପିଟାଲର ଅବସ୍ଥା ବହୁତ ଖରାପ ଅଛି ମୋତେ ଏଠୁ ଜଲ୍ଦି ନେଇଯାଅ ଏଠି ମୋତେ ମାରିଦେବେ ଫୋନ୍ରେ କଥା ହେବାର ଗୋଟିଏ ଦିନ ପରେ ହିଁ ହସ୍ପିଟାଲରେ ପହଞ୍ଚିବା ବେଳକୁ ତାଙ୍କ ବାପାଙ୍କର ମୃତ୍ୟୁ ହୋଇସାରିଥିଲା ଏବଂ ହସ୍ପିଟାଲ କର୍ତ୍ତୃପକ୍ଷ ଏଥିପାଇଁ ମୁହଁ ଖୋଲୁନାହାନ୍ତି କିନ୍ତୁ ଯିଏ ମୃତକ ରହିଛନ୍ତି କୋଭିଡରେ ଯାହାଙ୍କର ମୃତ୍ୟୁ ହେଲା ତାଙ୍କ ପୁଅ ରଖିଛନ୍ତି ପ୍ରତିକ୍ରିୟା ସେଭଳି ଭିଡ଼ିଓ ଭାଇରାଲ କରିବା ବ୍ୟକ୍ତି ବି ହସ୍ପିଟାଲର ଅବ୍ୟବସ୍ଥା କଥା କହିଛନ୍ତି ରୋଗୀ ଉଲଗ୍ନ ଅବସ୍ଥାରେ ପଡ଼ି ରହିଥିବା ଭିଜୁଆଲ ଭାଇରାଲ ହୋଇଥିଲା ରୋଗୀମାନେ ତଳେ ପଡ଼ିଥିବାର ଦୃଶ୍ୟ ସାମ୍ନାକୁ ଆସିଥିଲା ମୟୂରଭଞ୍ଜ ଜିଲ୍ଲାପାଳ ଏବଂ ଅନ୍ୟ ଅଧିକାରୀଙ୍କର ଟିମ୍ ବାଙ୍କସୋଳ ଯାଇ ସେଠାକାର ସ୍ଥିତି ଏବଂ ସୋସିଆଲ ମିଡିଆରେ ଭାଇରାଲ ଭିଡ଼ିଓର ତଦନ୍ତ କରିଥିଲେ ଏହାପରେ ଏକ ଘଟଣା ମିଛ ଏବଂ ଆଧାରହୀନ ବୋଲି ସ୍ପଷ୍ଟ କଲା ଜିଲ୍ଲା ପ୍ରଶାସନ ତା ସହିତ କୁହାଗଲା ଯେ ଜଣେ ରୋଗୀଙ୍କର ନ୍ୟୁରୋଲୋଜିକାଲ ସମସ୍ୟା ରହିଥିଲା ତାଙ୍କୁ ତାଙ୍କ ବେଡ୍କୁ ବାରମ୍ବାର ନିଆଯାଉଥିଲା ହସ୍ପିଟାଲର ଡାକ୍ତର ଏବଂ ନର୍ସ ତାଙ୍କର ଯତ୍ନ ନେଉଥିଲେ ବୋଲି ପ୍ରେସ୍ ରିଲିଜ୍ରେ ଉଲ୍ଲେଖ କରାଗଲା ଯାହା ଜିଲ୍ଲାପାଳଙ୍କର ଡାହା ମିଛକୁ ପଦାରେ ପକାଇ ଦେଇଛି ବାପାଙ୍କୁ ପ୍ରଥମ ହେଲା ଝାଡ଼ା ହେଲା ଘରେ ତ ତା ଝାଡ଼ା ହେବା ଦ୍ୱାରା ତାଙ୍କୁ PRM ମେଡ଼ିକାଲ ହସ୍ପିଟାଲରେ ଆମେ ଆଡ଼ମିସନ୍ କଲେ ହସ୍ପିଟାଲ ଆଡ଼ମିସନ୍ କରିବାରୁ ସେଠୁ ପଜିଟିଭ ହେଲା ପଜିଟିଭରୁ ସେମାନେ କହିଲେ ଯେ ବାଙ୍କିସୋଳ ହସ୍ପିଟାଲକୁ ନେଇଯାଉ ଯେହେତୁ ସେଠାରେ ବେଟର ଚିକିତ୍ସା ICU ଅଛି ତ ସେଥିପାଇଁ ମୁଁ ବାପାଙ୍କୁ ବାଙ୍କିସୋଳ ହସ୍ପିଟାଲ ନେଇଗଲି ବାଙ୍କିସୋଳ ହସ୍ପିଟାଲରେ 20 ତାରିଖ ଆମେ ତାଙ୍କୁ ଆଡ଼ମିସନ୍ କଲି ଆଡ଼ମିସନ୍ କରିବା ଦ୍ୱାରା ତାଙ୍କର ଚିକିତ୍ସାର ତ ଏମିତି ହେଲାଣି ଯେହେତୁ ମୁଁ 21 ତାରିଖ ଦିନେ ରାତିରେ ବାପାଙ୍କ ସାଙ୍ଗରେ କଥା ହେଲି ବାପା ନିଜେ ମୋତେ କହୁଛନ୍ତି ତୁ ଏଠି ଯେତେ ଜଲ୍ଦି ପାରୁଛୁ ମୋତେ ନେଇଯା ଏଠାରେ ଚିକିତ୍ସା ଏତେ ହେଉନି ଏଠାରେ ପେସେଣ୍ଟ ମାନେ ଡାକ୍ତରମାନେ ଆମ ପାଖକୁ ଆସୁନାହାନ୍ତି ଆମେ ଯେମିତି ହେଲେ ସେମିତି ଏଇଠି ପଡ଼ି ରହୁଛେ ବହୁତ କଷ୍ଟରେ ବାଥରୁମ୍ ଯାଉଛେ ବହୁତ ଅବସ୍ଥା ଏଠି ଖରାପ ଯେତେ ଜଲ୍ଦି ପାରୁଛୁ ନେଇଯା ଯେ ମୁଁ କହିଲି ବାପା ଆପଣଙ୍କ ଦେହ ଭଲ ଅଛି କହିଲେ ହଁ ମୋର ଟିକେ ଭଲ ରହୁଛି କିନ୍ତୁ ତୁ ଏଇଠି ମୋତେ ଯେତେ ଜଲ୍ଦି ପାରୁଛୁ ବହୁତ ରିକ୍ୱେଷ୍ଟ ଟାଇପ୍ର ମୋତେ ବାପା କହିଛନ୍ତି ଯେ ମୋତେ ଯେତେ ଜଲ୍ଦି ପାରୁଛୁ ଏଠୁ ନେଇଯା ନହେଲେ ଏଠି ମୋତେ ମାରିଦେବେ ସେଇ ତାପରେ ମୁଁ ବାପାଙ୍କୁ କହିଲି ଯେ ଆପଣ ରାତିରେ ଶୋଇପଡ଼ନ୍ତୁ ସକାଳେ ହେଲେ ମୁଁ ଆପଣଙ୍କୁ ଯାଇକି ଘରୁ ନେଇ ହସ୍ପିଟାଲ ଯାଇକି ନେଇ ଆସିବି କିନ୍ତୁ ସକାଳ ବେଳକୁ ହସ୍ପିଟାଲ କର୍ମୀମାନେ ମୋତେ କହିଲେ ଯେ ଆପଣଙ୍କର ବାପା ଆଉ ନାହାନ୍ତି ପ୍ରଥମ ଦିନ ଆଜ୍ଞା ଲାଗିଥିଲା ଯାଇକି ଦେଖିଲି ଏଣେ ସବୁ ପଡ଼ି ଯାଇଥିଲେ ବହୁତ ପ୍ୟାନିକ୍ ହେଇଯାଇଥିଲି ବହୁତ ମୋତେ ସେତେବେଳେ ବହୁତ ଖରାପ ବି ଲାଗିଥିଲା ଯେଉଁ ବାପାଙ୍କ ଅବସ୍ଥା ବି ଠିକ୍ ନଥିଲା କିନ୍ତୁ କିଛି ଅପସନ୍ ହିଁ ନଥିଲା ଯେ ବାପାଙ୍କୁ ଆଉ କୁଆଡ଼େ ନେଇକି ବେଟର ଟ୍ରିଟମେଣ୍ଟ ଦେଇପାରିବି ମୁଁ ତେଣୁକରି ବାଧ୍ୟ ହୋଇକି ରହିବା ପାଇଁ ପଡ଼ିଥିଲା ଭାବରେ ଡର ତ ଲାଗୁଛି କାଳେ କହି ବି ହେଉନି କାଳେ କିଏ ଯଦି ମୋ ପ୍ରତି ରାଗ ଦୋଷା ରଖିଥିବେ ସେଇଟା ମୁଁ କେମିତି କହିବି ଆଉ ମୁଁ ତ ସତଟା ହିଁ ପ୍ରକାଶ କଲି କ'ଣ ପାଇଁ ନା ବହୁତ ଲୋକ ଏମିତି ପ୍ରାଣତ୍ୟାଗ କରୁଛନ୍ତି ସେଇଥିପାଇଁ ମୁଁ ସହିପାରିଲିନି ସେଇଥିପାଇଁ ମୁଁ ପ୍ରକାଶ କରିଦେଲି ଏ ବାବଦରେ ଅଧିକ ସୂଚନା ପାଇଁ ରିପୋର୍ଟର ରଞ୍ଜନ ଦାସ ସିଧାସଳଖ ଯୋଡ଼ି ହେଉଛନ୍ତି ରଞ୍ଜନ ପ୍ରେସ୍ ରିଲିଜ୍ରେ ଯେଉଁ କଥା ଉଲ୍ଲେଖ କରାଯାଇଥିଲା ଏ ପ୍ରତିକ୍ରିୟା ଦେଖିବା ପରେ ଲାଗୁଛି ସେ କଥା ସମ୍ପୂର୍ଣ୍ଣ ମିଛ ବୋଲି ଜିଲ୍ଲା ପ୍ରଶାସନ ବାରମ୍ବାର ମିଛ କହିବା ପାଇଁ ପ୍ରୟାସ କରୁଛି କାହିଁକି ଦ୍ୱିତୀୟ ପ୍ରଶ୍ନ ହେଉଛି କୋଭିଡ ରୋଗୀଙ୍କୁ ମାନସିକ ରୋଗୀ ଦର୍ଶାଇବା ପଛରେ କ'ଣ କାରଣ ରହିଥାଇପାରେ ନିଶ୍ଚିତ ପକ୍ଷେ ସ୍ମୃତି ଲଗ୍ନ ଦେଖନ୍ତୁ ମୟୂରଭଞ୍ଜର ଏଇ ବାସ୍ତବିକ ଚିତ୍ର ବର୍ତ୍ତମାନ କାଲି ଗୋଟେ ଆସିଥିଲା ପଦାକୁ ଆସିଥିଲା ଯାହାଫଳରେ କି ଆକୁ ନେଇକି ଜିଲ୍ଲାପାଳ ଯେଉଁ ମୟୂରଭଞ୍ଜ ଜିଲ୍ଲାପାଳ ମଧ୍ୟ ବିବୃତ୍ତି ଦେଇଥିଲେ ଏବଂ ଯାଇ କୋଭିଡ ଯେଉଁ ହସ୍ପିଟାଲ ଅଛି କୋଭିଡ ହସ୍ପିଟାଲ ପରିଦର୍ଶନ କରିଥିଲେ ସିଧାସଳଖ ଗୋଟିଏ କଥା ଆମେ କହିପାରିବା ଯେଉଁ କଲେକ୍ଟର ଯେଉଁ ଜିଲ୍ଲାପାଳଙ୍କର ଯେଉଁ ବିବୃତ୍ତି ଆସିଛି ଯେଉଁ ପ୍ରେସ୍ ରିଲିଜ୍ଟା ଦେଇଛନ୍ତି ତାହା ସମସ୍ତଙ୍କୁ ଗ୍ରହଣୀୟ ହୋଇନାହିଁ ଆମ ଗହଣରେ ବର୍ତ୍ତମାନ ଯୁବକମାନେ ଅଛନ୍ତି ଆମେ ତାଙ୍କଠାରୁ ପ୍ରତିକ୍ରିୟା ରଖିବା ଯେ କିଭଳି ଭାବରେ ଆଜ୍ଞା ଗତକାଲି ଜିଲ୍ଲାପାଳ ଗୋଟେ ବିବୃତ୍ତି ଦେଇଛନ୍ତି କୋଭିଡ ହସ୍ପିଟାଲରେ କୌଣସି ଅବ୍ୟବସ୍ଥା ନାହିଁ ତାକୁ ନେଇକି ଦେଇ ଯେଉଁ ଭାଇରାଲ ଭିଡ଼ିଓଟି ହେଇଥିଲା ସେ ଭାଇରାଲ ଭିଡ଼ିଓଟି ଭିତ୍ତିହୀନ ଏବଂ ତା ଭୁଲ ବୋଲି କହୁଛନ୍ତି କ'ଣ କହିବେ ସେ ନେଇକି ଦେଖନ୍ତୁ ପ୍ରଥମେ ତ ଜିଲ୍ଲାପାଳ ଯେଉଁ ଦେଇଛନ୍ତି ବକ୍ତବ୍ୟ ସେ ଜିଲ୍ଲାପାଳଙ୍କ ବକ୍ତବ୍ୟ ଭଳିଆ ଲାଗୁନାହିଁ ଗୋଟେ ଛୋଟିଆ ମାନେ ମାନସିକ ଯାହାର ବିକୃତ ଥାଏ ସେଭଳିଆ ଲୋକ ଏଭଳି ସ୍ପର୍ଶକାତ ବିଷୟରେ ଏଇଭଳିଆ ମାନେ ଛୁଆ ଛୁଆଳିଆ ଆମେ ଏଭଳି ଯେଉଁ କମେଣ୍ଟ ଦେଇଛନ୍ତି ତା ନିଶ୍ଚିତ ଭାବେ ମୟୂରଭଞ୍ଜବାସୀ ତାକୁ ସମ୍ପୂର୍ଣ୍ଣ ଭାବେ ନିନ୍ଦା କରୁଛନ୍ତି ସେଥିପାଇଁ ଆମେ ଗୋଟେ କଥା କହିପାରିବା କି ଜିଲ୍ଲାପାଳଙ୍କ ବିବୃତ୍ତିରେ ଆପଣ କେତେ ପରସେଣ୍ଟ ସନ୍ତୁଷ୍ଟ ଅଛନ୍ତି ବୋଲି କହିବା ଦେଖନ୍ତୁ ଆପଣମାନଙ୍କ ମାଧ୍ୟମରେ ସେ ଫଟୋ ଛଡ଼ା ହେଇଥିଲା ସର୍ବସାଧାରଣ ଦେଖିଥିଲେ ଆପଣମାନେ ଫିଲ୍ କରୁଛନ୍ତି ଜିଲ୍ଲାପାଳଙ୍କ ଯେଉଁ ଯାହା ବି କହିଛନ୍ତି ସେ ଠିକ୍ କହିଛନ୍ତି କି ସମ୍ପୂର୍ଣ୍ଣ ଭାବେ ମିଥ୍ୟା କହିଛନ୍ତି ଭିତ୍ତିହୀନ ବୋଲି କହୁଛନ୍ତି ଯେଉଁ ଜିଲ୍ଲାପାଳଙ୍କର ବକ୍ତବ୍ୟକୁ
ରଞ୍ଜନ କେବଳ ଜିଲ୍ଲା ପ୍ରଶାସନର କିଛି ଅଧିକାରୀ ବା ଜିଲ୍ଲାପାଳ ପ୍ରତିକ୍ରିୟା ରଖିଦେଲେ ମିଛ କେବେ ସତ ହୋଇଯିବନି। ସତ ସେତେବେଳେ ଗ୍ରହଣୀୟ ହେବ ଯେତେବେଳେ ତାକୁ ସାଧାରଣ ଲୋକମାନେ ଗ୍ରହଣ କରିବେ ଏବଂ ସେ ଭିଡିଓ ଯିଏ ଦେଖୁଛି, ଭାଇରାଲ ହୋଇଥିବା ଭିଡିଓ ଯିଏ ଦେଖୁଛି, ଅବ୍ୟବସ୍ଥାର ଚିତ୍ର ସାମ୍ନାକୁ ଆସିଥିବା ମଧ୍ୟ ସେମାନେ ବୟାନ କରୁଛନ୍ତି। ଏବଂ ଯେଉଁ କଥା କୁହାଯାଉଥିଲା ଯେ ଜଣେ ରୋଗୀଙ୍କର ନ୍ୟୁରୋଲୋଜିକାଲ ପ୍ରୋବ୍ଲେମ ଥିଲା, କିନ୍ତୁ ବାକି ରୋଗୀଙ୍କ ଅବସ୍ଥା କ'ଣ? ଆମେ ଯେଉଁ ଭିଡିଓ ଦେଖୁଛୁ ସେଠି ଏକାଧିକ ରୋଗୀ ଅଛନ୍ତି, ସେଠି କିଏ ଶୌଚାଳୟ ପାଖରେ ଶୋଇଛି, କିଏ ହସ୍ପିଟାଲ ବେଡ୍ରେ ଅତି ଖରାପ ଅବସ୍ଥାରେ ଶୋଇଛି, ଏବଂ ଆଉ କିଏ ତଳେ ପଡ଼ି ରହିଛି। ଇଏ ଯେଉଁ ଗୁଡ଼ାଏ ଭିଜୁଆଲ ସାମ୍ନାକୁ ଆସୁଛି, ସବୁ କ'ଣ ମିଛ ଭିଜୁଆଲ? ନାଇଁ, ନିଶ୍ଚିତ ପକ୍ଷେ ସେ ତ ହଉଛି ଗୋଟେ ବଡ ପ୍ରଶ୍ନ ଅଛି ସବୁଠାରୁ, ଯେ ବର୍ତ୍ତମାନ ଯୋଉ ପରିସ୍ଥିତିରେ ଯୋଉ ତଦନ୍ତ କଲେ, ଜିଲ୍ଲାପାଳ ଯାଇ ତୁରନ୍ତ ତରବରିଆ ଭାବରେ ତଦନ୍ତ କଲେ ଏବଂ ଆକୁ ଗୋଟିଏ ନିର୍ଦ୍ଦିଷ୍ଟ ଯୋଉ କିମ୍ସ ହସ୍ପିଟାଲର ଦାୟିତ୍ୱ ତାର ନେଇଛି, ତାକୁ ଘଣ୍ଟ ଘୋଡ଼େଇବା ପାଇଁ ଏଭଳିଆ ତଦନ୍ତ କରିଛନ୍ତି ବୋଲି ଯାହା ସର୍ବସାଧାରଣରେ ବର୍ତ୍ତମାନ ମତ ପ୍ରକାଶ ପାଉଛି। ସ୍ଥାନୀୟ ଯୋଉ ବୁଦ୍ଧିଜୀବୀ ମହଲରେ ଆକୁ ନିନ୍ଦା କରୁଛନ୍ତି ଯେ ଏଭଳିଆ ମତ ଜିଲ୍ଲାପାଳଙ୍କ ଠାରୁ କେବେ ସେମାନେ ଆଶା କରିନଥିଲେ, ଯାହାକି ଗୋଟିଏ ଜିଲ୍ଲାର କଥା ଆସୁଛି, ଯେତେବେଳେ ସ୍ୱାସ୍ଥ୍ୟ ଅବସ୍ଥା କଥା ଆସୁଛି, ଯେତେବେଳେ ଲୋକଙ୍କର ମୌଳିକ ଅଧିକାର କଥା ଆସୁଛି, ସେତେବେଳେ ଯଦି ଲୋକ ମୌଳିକ ଅଧିକାରରୁ ବଞ୍ଚିତ ହେବେ ନିଶ୍ଚିତ ଭାବରେ ସେମାନେ ତାଙ୍କର ମତକୁ ସାମ୍ନାରେ ପ୍ରକାଶ କରିବେ। ତେବେ ଏଇ ଗୋଟିଏ କଥାକୁ ନେଇକରି ଯେତେବେଳେ ଆମେ ବୁଦ୍ଧିଜୀବୀ ମହଲରେ ଆଲୋଚନା କରୁଥିଲୁ, ବୁଦ୍ଧିଜୀବୀ ମାନଙ୍କର ମତ ନେବାକୁ ଚେଷ୍ଟା କରୁଥିଲୁ, ସେମାନେ ସିଧାସଳଖ କହିଥିଲେ ଜିଲ୍ଲାପାଳଙ୍କ ବକ୍ତବ୍ୟ ଟୋଟାଲି ଭିତ୍ତିହୀନ, ସେ ତ ଜଣକୁ ଢଙ୍କେଇବା ପାଇଁ ଦଶକୁ ଘୋଡ଼େଇବା ପାଇଁ ଏଭଳି ଭାବରେ କରିଛନ୍ତି ବୋଲି ଯାହା ଜଣାପଡ଼ିଛି। ରଞ୍ଜନ, ଦୁଇଟି ଚିତ୍ର ସାମ୍ନାକୁ ଆସୁଛି। ଗୋଟିଏ ପକ୍ଷରେ ରାଜ୍ୟ ସରକାର ସବୁବେଳେ କହି ଆସିଛନ୍ତି କୋଭିଡ ମ୍ୟାନେଜମେଣ୍ଟରେ ରାଜ୍ୟ ହେଉଛି ନମ୍ବର ୱାନ୍, ଅନେକ ରାଜ୍ୟ ତୁଳନାରେ ରାଜ୍ୟ ଫଲୋ କରୁଛି, ନିଜ ପିଠି ନିଜେ ଥାପୁଡ଼େଇଛନ୍ତି। ବର୍ତ୍ତମାନ ଯେଉଁ ଚିତ୍ର ସାମ୍ନାକୁ ଆସୁଛି, କୋଉ ଆଙ୍ଗଲରୁ ଲାଗୁଛି ଯେ ଇଏ ୱେଲ୍ ମ୍ୟାନେଜମେଣ୍ଟ ବୋଲି? ନାଇଁ, ଏକଦମ ତ ଇଏ ତ ଗୋଟେ ବାସ୍ତବିକ ଚିତ୍ର ଯୋଉଟା ସାମ୍ନାକୁ ଆସିଲା, ଇଏ ଏକଦମ ବାସ୍ତବିକ ଚିତ୍ର। ଜିଲ୍ଲାପାଳ ଜଣଙ୍କର ଭିଡିଓକୁ ଦେଖିକି, ଜଣଙ୍କର ଭିଜୁଆଲ ଟିକେ ଦେଖିକି ସମସ୍ତେ ଯଦି ମାନସିକ ରୋଗୀ କହିଦେବେ ଏବଂ ସମସ୍ତେ କହିଦେବେ ଯେ ମାନେ ଆଲକୋହଲ ଆଡିକ୍ଟେଡ, ତେବେ ତ ଏଇ ଗୋଟେ ବହୁତ ନିନ୍ଦନୀୟ କଥା। ଏହାକୁ ସାଧାରଣରେ ଗ୍ରହଣ କରୁନାହାନ୍ତି କେହି ଲୋକ। ନିଶ୍ଚୟ ଯୋଉ କଥା ସାଧାରଣ ଲୋକଙ୍କ ପାଇଁ ଗ୍ରହଣୀୟ ନୁହଁ ତାକୁ ତ ଆଦୌ ସତ ହିସାବରେ ଗ୍ରହଣ କରାଯିବ ନାହିଁ। ବହୁତ ବହୁତ ଧନ୍ୟବାଦ ସବିଶେଷ ସୂଚନା ପାଇଁ ରଞ୍ଜନ, ଆମ ପ୍ରତିନିଧି ଯାହା ସୂଚନା ଦେଉଥିଲେ। ଭିଡିଓ ଭାଇରାଲ ହେବା ପରେ ବିଭିନ୍ନ ମହଲରେ ପ୍ରତିକ୍ରିୟା ପ୍ରକାଶ ପାଇଛି ଏବଂ ଏ ଘଟଣାକୁ ତୀବ୍ର ମାତ୍ରାରେ ନିନ୍ଦା କରାଯିବା ସହିତ ଅବ୍ୟବସ୍ଥାର ଚିତ୍ର ହସ୍ପିଟାଲର ସାମ୍ନାକୁ ଆସିଛି।